2026 ଦ୍ୱିପହର 3:06 ଠାରୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ, ଯାହାଫଳରେ କି ଆମେ ତାକୁ ମକର ସଂକ୍ରାନ୍ତି ବୋଲି ମଧ୍ୟ ପାଳନ କରିଥାଉ। ସୂର୍ଯ୍ୟଙ୍କର ମକର ରାଶିକୁ ଗମନ ଦ୍ୱାରା ସେହି ଦିନକୁ ମକର ରାଶି ରୂପେ ପାଳନ କରିଥାଉ। ତ ଏହି ମକର ସଂକ୍ରାନ୍ତି ପରଠୁ ମକର ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କର ଏଇ ଯେଉଁ ରାଶି ପରିବର୍ତ୍ତନ ହେବ, ତା ଦ୍ୱାରା କ'ଣ ସବୁ ଶୁଭ ଅଶୁଭ ଫଳ ମିଳିବ, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ତ ଡିଟେଲ୍ସରେ ଆଲୋଚନା କରିବା କି ସୂର୍ଯ୍ୟଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଛି, ତାହା ଯେତେ ସବୁ ମକର ରାଶିର ବ୍ୟକ୍ତିମାନେ ଅଛନ୍ତି ବା ମକର ଲଗ୍ନର ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ। ତା ପୂର୍ବରୁ ସବୁନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବା ଦରକାର, ମିଳିଯିବ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ତଳେ ହାଇପ୍ ଅପସନ୍ ଅଛି, ହାଇପ୍ ମଧ୍ୟ ଦେଇପାରିବେ ଏବଂ ଚ୍ୟାନେଲରେ ଜଏନ୍ ହେଇକି କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ମୁଁ ମକର ରାଶି କଥା କହିବି, ତାହେଲେ ମକର ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଅଷ୍ଟମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ଅଷ୍ଟମ ଭାବର ଅଧିପତି ହୋଇ ତାଙ୍କରି ରାଶିରେ, ଅର୍ଥାତ୍ ତାଙ୍କରି ଲଗ୍ନରେ ହିଁ ଗୋଚର କରିବେ 14 ଜାନୁଆରୀ ପରଠୁ। ତ ତାହା ଫଳରେ ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିବେ କି ଯେତେ ସବୁ ମକର ରାଶିର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମାନ ସମ୍ମାନରେ ବହୁତ ବୃଦ୍ଧି ଘଟିବ, ସେମାନେ ବହୁତ ପ୍ରଭାବଶାଳୀ ମଧ୍ୟ ହେବେ। ତା ସହିତ ଆପଣମାନଙ୍କ କର୍ମକ୍ଷେତ୍ରରେ ଭଲ ଉନ୍ନତି ମଧ୍ୟ କରିବେ। ତା ସହିତ ଏହା ମଧ୍ୟ ରହିଛି କି ଆପଣମାନେ ଭଲ ନିର୍ଣ୍ଣୟ ନେବେ, ଏପରି ନିର୍ଣ୍ଣୟ ନେବେ କି ଅନ୍ୟମାନେ ବି ଆପଣମାନଙ୍କ ନିର୍ଣ୍ଣୟକୁ ପ୍ରଶଂସା କରିବେ। କିନ୍ତୁ ଏହି ସମୟରେ ଆପଣମାନଙ୍କୁ ନିଜଠାରୁ ଯେତେ ସବୁ ବଡ଼ ଲୋକ ଅଛନ୍ତି, ତାଙ୍କର ଆଶୀର୍ବାଦ ଆପଣମାନଙ୍କୁ ନେବା ଉଚିତ। ଏହି ସମୟରେ ଆପଣ ରୋମାଣ୍ଟିକ୍ ମୁଡ଼ରେ ବି ରହିବେ। ଏ ତ ଥିଲା ଯେତେ ସବୁ ମକର ରାଶିର ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।